ଯେତେବେଳେ କୌଣସି ଜିନିଷ କିଣୁ ସେଇ ଦ୍ରବ୍ୟ ଯେଉଁ ଗ୍ରହଙ୍କ ସମ୍ପର୍କରେ ଥାଏ ସେଇ ଗ୍ରହଙ୍କର କିଛି କାମ ଆମର ଆକ୍ଟିଭ୍ ହୋଇଗଲା ସେଇ ଗ୍ରହଙ୍କର ଯଦି ଗୋଟେ ଭଲ ଜିନିଷ କିଣିଲୁ ଭଲ କିଛି ଆକ୍ଟିଭ୍ ହେବ ମନ୍ଦ କିଣିଲେ ବି ଗୋଟେ ନେଗେଟିଭ୍ କିଛି ଆକ୍ଟିଭ୍ ହେବ ଆପଣ ଜାଣିନାହାନ୍ତି ଧର ଗୋଟେ ଗାଡ଼ି କିଣିଦେଇଛନ୍ତି ସେଇଟା ଯଦି ଆପଣଙ୍କର କିଛି ନା ଆପଣଙ୍କର ଫୋର୍ଥ ହାଉସ୍ ଆକ୍ଟିଭ୍ ହୋଇଯିବ ଗାଡ଼ି କିଣିଲା ପରେ ଫୋର୍ଥ ହାଉସ୍ ହେଉଛି ଖୁସି ଘର ସେ ଗାଡ଼ିଟା ଆପଣଙ୍କ ପାଇଁ କି ଶୁଭ କି ସେଇଟା ବି ଜାଣିବାକୁ ଅଛି ଯଦି ଗାଡ଼ି ଅଶୁଭ ଥିବ ଆପଣ ଗାଡ଼ି କିଣିସାରିଲା ପରେ ଘରେ ଅଶାନ୍ତି ହେବ ଆପଣଙ୍କର ବହୁତ ଲସ୍ ହେବ ଖର୍ଚ୍ଚ ହେବ କି ଲୋକ ସବୁ ମନମାଳିନ ହୋଇଯିବ ଯଦି ଆପଣ ଗାଡ଼ି ଆପଣଙ୍କ ପାଇଁ ଶୁଭ ଅଛି ଗାଡ଼ି କିଣିଲା ପରେ ତୁରନ୍ତ ଆପଣଙ୍କୁ ଗୋଟେ ଜାଗା ମିଳିଯିବ ପରିବାରରେ ଖୁସି ମିଳିବ ସଦସ୍ୟ ବଢ଼ିବେ ବହୁତ ଭଲ ହେବ ତେଣୁ କୌଣସି ଜିନିଷ କିଣିଲା ବେଳେ ଯେତେବେଳେ ବଡ଼ ଜିନିଷ କିଣୁଛନ୍ତି ସେତେବେଳେ ଆପଣ ଆକ୍ଟିଭ୍ ରହିବେ ବା ଚିନ୍ତା କରିବେ ଏ ଜିନିଷଟା ମୋ ପାଇଁ କି ଭଲ କି ନୁହେଁ ଦରକାର କି ନାହିଁ ବେଳେବେଳେ ଆମେ ଅନ୍ନେସେସରି ଜିନିଷ ସବୁ କିଣି ପକାଇଥାଉ ଯାହା ପାଇଲୁ କିଣିଦେଉ ଇଚ୍ଛା ହେଲା ଦେଖିଲା ସାଙ୍ଗେ ସାଙ୍ଗେ ଲାଗିଲା ଭାବିଥିବୁ ଗୋଟେ ଯାଇଥିବୁ କିଣିବା ପାଇଁକି ଗୋଟେ ଜିନିଷ ପୁଣି ଆଉ ଗୋଟେ ଜିନିଷ କିଣିଦେଉ ଘରେ ଥାଏ ବି ଭୁଲି ଯାଇଛୁ ପୁଣି ଗୋଟେ କିଣି ଆଣୁ ଏଇ ଟେଣ୍ଡେନ୍ସି ଯେଉଁମାନଙ୍କର ଅଛି ସେମାନଙ୍କର ନେଚରରେ ମଧ୍ୟ କିଛି ପ୍ରଭାବିତ ହୋଇଯିବେ ବିଭିନ୍ନ ଲୋକ ଯାହା କହିଲେ ବି ପ୍ରଭାବିତ ହୋଇଯିବେ ସେଥିପାଇଁ କି ଆପଣ ଯାହା ଦରକାର ତାହା କିଣନ୍ତୁ ଯେଉଁଟା ଅତି ଆବଶ୍ୟକ ତାହା ହିଁ କିଣନ୍ତୁ ତା ସହିତ କିଣିଲା ବେଳେ ଭାବି ଚିନ୍ତିକି କିଣନ୍ତୁ ନଚେତ ଯଦି ଆପଣ ଏମିତି କିଛି ଜିନିଷ ଧରି କିଣିଦେଲେ ଯାହାଦ୍ୱାରା କି ଆପଣଙ୍କର କିଛି ଆବଶ୍ୟକ ନାହିଁ ନିଶ୍ଚୟ କିଛି ଅନ୍ନେସେସରି କାମ ଆପଣଙ୍କ ଲାଇଫରେ ହେବ ପ୍ରତି ଜିନିଷ ସହିତ ଗୋଟେ ଗ୍ରହଙ୍କର ସମ୍ବନ୍ଧ ଅଛି ଯେମିତିକି ଝାଡ଼ୁ ଛୋଟ ଜିନିଷ ହେଲେ ବି ଇଏ ବହୁତ ଝାଡ଼ୁ ଦରକାର ଝାଡ଼ୁ ବିନା କାହାକୁ ଘରେ ନାହିଁ ଯେ ଝାଡ଼ୁ ନଥିବ କାରଣ ଘର ଖରିକିବା ସଫା କରିବା ଇଏ ଆବଶ୍ୟକ ହୋଇଥାଏ ଘର ଯେତେବେଳେ ଝାଡ଼ୁ ହେବନି ସଫା ହୋଇନଥିବ ପୂଜା ବି ହୋଇପାରିବନି ବାସି ଘର କହିଥାଉ ବାସି ଘରରେ କେହି ଲୋକ ବି ପଦାକୁ ଯିବେନି ବାସି ଘରରେ ପୂଜା ନହେଲା ପର୍ଯ୍ୟନ୍ତ ଆପଣ ଖାଇବି ପାରିବେନି କିଛି କାମ ବି କରିପାରିବେନି ତେଣୁ ଝାଡ଼ୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଝାଡ଼ୁ ଯେତେବେଳେ କୁହାଯାଏ ଝାଡ଼ୁକୁ ରାତିରେ କିଣନ୍ତୁ ନାହିଁ ଶନିବାର ରାତ୍ରିରେ ତ ଆଦୌ ନୁହେଁ ଝାଡ଼ୁକୁ ରାତ୍ରିରେ କିଣିଲେ ଶନି ପୀଡ଼ା ମିଳିଥିବ ସ୍ଲୋ ପ୍ରୋସେସ୍ ହୋଇଯିବ କାମ କିଛି କଷ୍ଟ ମିଳିବ କିଛି ବାଧା ଆସିବ ଝାଡ଼ୁକୁ ଆପଣ ଦିନରେ କିଣିବେ ଝାଡ଼ୁ ଯେତେବେଳେ କିଣିକି ଆଣୁଛନ୍ତି ଶୁଭ ସମୟରେ ବି ଝାଡ଼ୁ କିଣିବା ବି ଅତି ଜରୁରୀ ଝାଡ଼ୁକୁ ଆପଣ ଏଠି ସେଠି ଫିଙ୍ଗି ଦେବେନି ତାକୁ ଖରିକି ସାରିଲେ ତାକୁ ଠିକ୍ ଜାଗାରେ ରଖିବେ ଆଉ ସୁରକ୍ଷିତ ରଖିବେ ଯେମିତି ଅସମ୍ମାନରେ ରଖୁନାହାନ୍ତି ତାକୁ ସାବଧାନ ହେବେ ଝାଡ଼ୁ ଦ୍ୱାରା ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳୁଛି ଝାଡ଼ୁ ଖୋଲା ପରେ ବହୁତ ଖୁସି ଲାଗେ ଅସନା ହୋଇ ପଡ଼ିଥିଲେ ଆପଣ ଜାଣିପାରିବେନି କିନ୍ତୁ ନେଗେଟିଭ୍ ଚିଡ଼ା ଚିନ୍ତାଧାରା ଚିଡ଼ିଚିଡ଼ିଆ ହେବା କିଛି ନେଗେଟିଭ୍ ଫିଲ୍ କରିବାର ମଧ୍ୟ ହୋଇଥାଏ ଯଦି ସଫା କ୍ଲିନ୍ରେ ରହିଲେ ଆପଣ ଶାନ୍ତିରେ କାମ କରିବେ ଆଉ ପଜିଟିଭ୍ ଭାଇବ୍ରେସନ୍ ଆସିଥାଏ ମା ଲକ୍ଷ୍ମୀଙ୍କ କୃପା ବି ମିଳିଥାଏ ତେଣୁ ଝାଡ଼ୁ ଯେତେବେଳେ କିଣୁଛନ୍ତି ଶୁଭ ସୋମବାର କିଣିପାରିବେ ଝାଡ଼ୁ ଆପଣ ଶୁକ୍ରବାର କିଣିପାରିବେ ଝାଡ଼ୁକୁ କିମ୍ବା ଶୁଭ ସମୟରେ କିଣିବେ ଯେଉଁବାର ବି ଗୁରୁବାର ଝାଡ଼ୁ କିଣାଯାଇନଥାଏ ଅମାବାସ୍ୟାରେ ଝାଡ଼ୁ କେବେ କିଣିବେ ନାହିଁ ଶନିବାର ଦିନରେ କିଣିପାରିବେ ଆଉ ରାତ୍ରରେ ତ ଆଦୌ ନୁହେଁ ଝାଡ଼ୁ କେବେ ରାତ୍ରରେ କିଣାଯାଇନଥାଏ କିଣିବେ ନାହିଁ ହେଲେ ଶନି ପୀଡ଼ା ଆପଣଙ୍କୁ ମିଳିବ ସେଥିପାଇଁ କି ଝାଡ଼ୁ ଯେତେବେଳେ କିଣୁଛନ୍ତି ସେତେବେଳେ ଆପଣ ଦେଖିବେ ଯେତେ ଦରକାର ଯାହା ବି ୱେଷ୍ଟ ବି ହେଉ ଆପଣ ରାତ୍ରରେ କିଣିବେ ନାହିଁ ସକାଳୁ ଦିନରେ କିଣନ୍ତୁ ଯେଉଁଠି ନାହିଁ ସେଇଠି ଯେତେବେଳେ ବଦଳେଇଲେ ଫିଙ୍ଗିଲେ ସରିଗଲା ଯେତେବେଳେ ଫିଙ୍ଗିଲେ ସେତେବେଳେ ଏମିତି ନେଇକି ଅଇଁଠା ଦେହରେ ସହିତ କିମ୍ବା ରାସ୍ତା କଡ଼ରେ କି ରାସ୍ତାରେ ଏଠି ସେଠି ଫିଙ୍ଗିବେ ନାହିଁ ତାକୁ ବିସର୍ଜନ କରିଦେଲେ ଆହୁରି ଶୁଭ ହୋଇଥାଏ ତେଣୁ ଝାଡ଼ୁ କିଣିଲା ପରେ ଆପଣଙ୍କର ଶନି ଗ୍ରହଙ୍କର କିଛି ଆକ୍ଟିଭ୍ ହୋଇଯିବ ଶନି ଗ୍ରହଙ୍କର କିଛି କୃପା ମିଳିବ ସେଥିପାଇଁ କି ଭଲ ସମୟରେ ଭଲ ମୁହୂର୍ତ୍ତରେ ଆପଣ ଝାଡ଼ୁ କିଣନ୍ତୁ ତେଣୁ ଝାଡ଼ୁ ଯେତେବେଳେ କିଣୁଛନ୍ତି ସେତେବେଳେ ପହଁରା ହେଉ ଛାଞ୍ଚୁଣି ହେଉ ଘର ବି ଝାଡ଼ୁର ମାନେ ବି ଖାଲି ଫ୍ଲୋର୍ ନୁହଁ ଆମେ ଛାତ ଉପରେ ବି ଥାଏ ଯେଉଁ ଷ୍ଟିକ୍ ଲାଗିଥାଏ ସେ ଝାଡ଼ୁକୁ ବି କହିପାରିବା ତାକୁ ବି ଯେତେବେଳେ କିଣୁଛନ୍ତି ଶୁଭ ସମୟରେ କିଣନ୍ତୁ ଯେତେବେଳେ ଯେ ଡାକିଦେଲା ଯେତେବେଳେ କିଣିଲେ ସେତେବେଳେ ବି କିଣି ପକାଇବେ ମାନେ ନାହିଁ ତାକୁ ଆପଣ ଶୁଭ ସମୟରେ କିଣିବା ଶୁଭ ଦିନରେ କିଣିବା ବହୁତ ଶୁଭ ହୋଇଥାଏ ତେଣୁ ଶୁଭ ସମୟରେ ଦେଖିକି ଝାଡ଼ୁ କିଣନ୍ତୁ ଝାଡ଼ୁ କିଣିକି ଆଣିଲା ପରେ ତା ଦେହରେ ଟିକେ ନାକୁ ହଳଦୀ ଆଗ ପକାଇଦେବେ
ମୁଖ୍ୟ ଆପଣ ଝାଡ଼ୁକୁ ମୁଖ୍ୟ ଦ୍ୱାରରେ ରଖିବେ ନାହିଁ, ଉଢ଼ାଳରେ ରଖିବେ, ଯେଉଁଠି କେହି ଦେଖିପାରିବେ ନାହିଁ ସେଇ ଜାଗାରେ ଝାଡ଼ୁକୁ ରଖନ୍ତୁ। ଝାଡ଼ୁକୁ ମଝିରେ ମଝିରେ ଧୋଇବେ, ସଫା ବି କରିବେ, ଝାଡ଼ୁ ବି ସଫା କରୁଛି, ଝାଡ଼ୁକୁ ବି ସଫା କରିବେ। ଅଇଁଠାକୁ ଆପଣ ଝାଡ଼ୁରେ ପୋଛି ଦେଇକି ସେମିତି ରଖିବେ ନାହିଁ। ଝାଡ଼ୁକୁ ସମ୍ମାନ ସହିତ ରଖିଲେ ଆପଣଙ୍କ ଘରର ଲକ୍ଷ୍ମୀ ବଢ଼ିବ, ଆଉ ଆପଣଙ୍କୁ ଗ୍ରହଦେବଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଯେତେବେଳେ ସବୁ ଝାଡ଼ୁ ଏକଦମ ଖରାପ ହୋଇଗଲାଣି, ତାକୁ ଆପଣ ଫିଙ୍ଗି ଦିଅନ୍ତୁ, ଭଲ ଝାଡ଼ୁ କିଣନ୍ତୁ, ସେଇ ଝାଡ଼ୁରେ ଆପଣ ବ୍ୟବହାର କରନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ କ୍ଲିନ୍ ରଖିବେ, ଆଉ ବହୁତ ଭଲ ରଖିବେ, ଆଉ ଭଲ ଜାଗାରେ ରଖିବେ। ଏଇ କାର୍ଯ୍ୟ କଲେ ଆପଣଙ୍କ ଘରକୁ ମାଆ ଲକ୍ଷ୍ମୀଙ୍କର କୃପା ମିଳିବ। ଶୁକ୍ର ଆଉ ଶନି ଏ ଦୁଇ ଗ୍ରହଙ୍କର ଆପଣଙ୍କର ପଜିଟିଭ୍ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।